ଘରଠୁ ହସ୍ପିଟାଲରୁ ବାଇକ୍ ସର୍ଭିସ୍ ତ ଯାଇଛନ୍ତି ସାଙ୍ଗମାନେ ମୁଁ ସକାଳୁ ଉଠିକି ଆଜି ଦେଖିଲି ବର୍ଷା ଯେଉଁଭଳିଆ ହେଉଛି। ତ ବୋଉକୁ କହିଥିଲି, ବୋଉ କ'ଣ କରିଥିଲ, ବୋଉ ଆମର ଭାଜି ଦେଇଥିଲା ଆଳୁ ଭଜା, ଯାହାକି ଆମେ ଆଳୁ ଭଜା ଖାଇ ଦେଇକି ବାହାରି ଯାଇଥିଲୁ। କାହିଁକିନା ଆମର ହେଉଥିଲା ଲେଟ୍। ତ ଫଟାସ୍ କିନି ଗାଡ଼ି ଦେଖିଲୁ, ପାଗ ତ ବର୍ଷା ହେଉଛି, ଆମେ ରେନିକୋଟ୍ ପିନ୍ଧିକି ବାହାରି ଯାଇଥିଲୁ। କାହିଁକିନା ଲେଟ୍ ପ୍ରବଳ, ଆମେ ଫଟାସ୍ କିନି ଗାଡ଼ି ଧରି ପୁରା ସୁନ୍ଦର ଭାବରେ ରୋଡ଼ ଦେଖୁଥିଲୁ କେଉଁଭଳିଆ ମେଘ ହେଉଛି, କିନ୍ତୁ ଆମେ ବାହାରିକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଏଠି ଆମେ ହସ୍ପିଟାଲ ଭିତରେ ଏଣ୍ଟ୍ରି କରିଥିଲୁ। ଆମର କାମ ଦିଆଯାଇଥିଲା, ଆମେ କାମ ବି ଆରମ୍ଭ କରିଦେଇଥିଲୁ। ଅଟୋକ୍ଲେଭ୍ ଅନ୍ କରିଦେଇଥିଲୁ। ଆଉ ଅଟୋକ୍ଲେଭ୍ ବି ମନିଟର୍ଟା ବି ତାର ଯେଉଁ ସିଷ୍ଟମ୍ ଅନ୍ କରିଦେଇକି ଆମେ ଜିନିଷପତ୍ର ଥୋଇ ଦେଇଥିଲୁ। ଆଉ ଅଟୋକ୍ଲେଭ୍ ହେଲା ପରେ ଆମେ ଜିନିଷପତ୍ର ବି ଆଣି ଦେଇଥିଲୁ। ଆଣିଲା ପରେ ଆମେ ଜିନିଷ ନେଇ ଭିତରେ ଏଣ୍ଟ୍ରି କରିକି ଥୋଇ ଦେଇଥିଲୁ। ଆଉ କିଛି କରିନଥିଲୁ, ଯାହାକି ଆମର ଟାଇମ୍ ହେଇଯାଇଥିଲା ଛୁଟି ହେବାର ଆମେ ପଳେଇ ଆସିଥିଲୁ ଘରକୁ। ଆସିଲା ପରେ ଆମର ଯିବାର ଥିଲା, କାହିଁକିନା ପେଟ୍ରୋଲ୍ ପକାଇବାର ଥିଲା। ତ ସେଥିପାଇଁ ଆମେ ଗାଡ଼ି ବାହାର କରିକି ଆମେ ଆଗୁଆ ପଳେଇ ଆସିଥିଲୁ ପେଟ୍ରୋଲ୍ ପମ୍ପ ଯାକେ। ତ ପେଟ୍ରୋଲ୍ ପମ୍ପରେ ଏଠି ଅପେକ୍ଷା କଲା ପରେ ଭାଇଙ୍କି କହିଥିଲୁ, ଜଣଙ୍କ ପରେ ଆମର ପଡ଼ିବାର ଥିଲା। ତ ଭାଇ ଆମର ଫାଇନାଲ୍ ଆମର ତେଲ ଟାଙ୍କିରେ ପକାଇ ଦେଇଥିଲେ। ତ ଆମେ ପକାଇ ଦେଲା ପରେ ଆମେ ଯାଇଥିଲୁ, ଯାଇକି ଚକାକୁ ଲିକ୍ ହେଇଯାଇଥିଲା, ଲିକ୍ ମାରିଥିଲୁ ଆଉ ପମ୍ପ ଦେଇକି ଘରକୁ ଆସିଥିଲୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଥିଲୁ। ରହୁଛି, ରାଧେ ରାଧେ।